କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। ପଦ୍ମଶ୍ରୀ କମଳା ପୂଜାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ଜୟପୁର ଜିଲ୍ଲା ହସ୍ପିଟାଲରୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେଡିସିନ ବିଭାଗ ମହିଳା ୱାର୍ଡରେ ଭର୍ତ୍ତି କରାଯାଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସହ କିଡ୍ନି ଜନିତ ସମସ୍ୟା ରହିଥିବା ଡାକ୍ତର କହିଛନ୍ତି। କୋରାପୁଟ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି କମଳାଙ୍କ ସହ ଆଲୋଚନା କରିଥିଲେ। ରୋଗର ନିଦାନ କରି ତ୍ୱରିତ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଜରୁରୀ ଚିକିତ୍ସା ପାଇଁ କଟକ ବା ବ୍ରହ୍ମପୁର ମେଡିକାଲ ପଠାଇବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। କମଳା ପୂଜାରୀ, ଯିଏକି ଆମର କୋରାପୁଟ ଜିଲ୍ଲାର ଗର୍ବ ଆଉ ଗୌରବ, ଆଦିବାସୀ ଜାତିର ଗର୍ବ ଆଉ ଗୌରବ, ପଦ୍ମଶ୍ରୀ ପାଇଛନ୍ତି। ତାଙ୍କର ଦେହ କିଡ଼ନୀରେ ଅସୁସ୍ଥ ଅଛି। ତାଙ୍କୁ ଦେଖିଲା ପରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମେ ହାୟର ଟ୍ରିଟମେଣ୍ଟ କରିବା ପାଇଁ ଭୁବନେଶ୍ୱର ନେଇଯିବା। ସେ ରାଜି ହେଉନାହାନ୍ତି। ତାଙ୍କ ପୁଅ ବର୍ତ୍ତମାନ ଆସିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି। ଜିଲ୍ଲାପାଳ ବି ଆସିଥିଲେ ଯାହାଦ୍ୱାରା କି ଡାକ୍ତରମାନଙ୍କ ରିପୋର୍ଟ ଆସିଲେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ। ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ କେଉଁଠିକି ପଠାଯିବ, କ'ଣ କରାଯିବ, ତାଙ୍କୁ ରାଜି କରାଯିବ। ଯାହାଦ୍ୱାରା କି ମୁଁ ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛି ଯେ ତାଙ୍କର ଚିକିତ୍ସା ଭଲ ହେଉ ଏବଂ ତୁରନ୍ତ ଜଲ୍ଦି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ହେଇଯାଆନ୍ତୁ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମଧ୍ୟ ହସ୍ପିଟାଲକୁ ଯାଇ କମଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ସେହିପରି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ କୋରାପୁଟ ଗସ୍ତରେ ଆସି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଅସୁସ୍ଥ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି, ତେବେ ଚିକିତ୍ସାରେ କୌଣସି ଅବହେଳା ଯେମିତି ନ ଘଟେ ସେଥିପ୍ରତି ଧ୍ୟାନ ଦେବାକୁ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା କୋରାପୁଟର ଦେଶୀ ଧାନର ସଂଗ୍ରାହକ ହିସାବରେ ଶ୍ରୀମତୀ କମଳା ପୂଜାରୀ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି କେବଳ ପାଇନାହାନ୍ତି, ସେ ଏ ମାଟିର ଜଣେ ଯୋଗ୍ୟ ସନ୍ତାନ ହିସାବରେ ସାରା ରାଜ୍ୟ ପାଇଁ ଗର୍ବ ଗୌରବ ଆମ ସମସ୍ତଙ୍କ ପାଇଁ। କାରଣ କୋରାପୁଟରୁ ଜଣେ ମହିଳା ହିସାବରେ ଦେଶୀ ଧାନ ପାଇଁ ତାଙ୍କର ଯେଉଁ ଅବଦାନ, ଦେଶୀ ଧାନକୁ ସଂଗ୍ରହ କରି ଏବଂ ସାରା ଦେଶରେ ଯେଉଁଭଳି ଭାବରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଆମେ ଅଧିକାର କରିଛେ, ସେଥିପାଇଁ ବାସ୍ତବିକ ଓଡ଼ିଆ ଜାତି ସବୁବେଳ ପାଇଁ ଗର୍ବିତ ହେବ। ଏବଂ ମୁଁ ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି, ମୁଁ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଛି ଏବଂ ଡାକ୍ତର ଦଳ ସ୍ୱତନ୍ତ୍ର ଭାବରେ ତାଙ୍କର ଚିକିତ୍ସା ମଧ୍ୟ ଦୃଷ୍ଟି ରଖିଛନ୍ତି ଏବଂ ମୁଁ ଆଶା କରୁଛି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସିବେ। ପୁଣି ଧାନ ଗବେଷଣାରେ ତାଙ୍କର ଆଉ ଯାହା ବଳକା ତାଙ୍କର ଜୀବନ ସମାପ୍ତିତ ହେବ। ପ୍ରଫେସର ସଚ୍ଚିଦାନନ୍ଦ ନାୟକ, ଆସୋସିଏଟ୍ ପ୍ରଫେସର ଅଛି। ସାର୍, ଯେଉଁ କମଳା ପୂଜାରୀଙ୍କ କେମିତି ଅଛି, ଦେଖ କ'ଣ ହେଇଛି? ନାଇଁ, କମଳା ପୂଜାରୀଙ୍କ ତାଙ୍କର ଆକ୍ଚୁଆଲି କ୍ରୋନିକ କିଡ଼ନୀ ଡିଜିଜ୍ ବୋଲି କୁହନ୍ତି, କିଡ଼ନୀ ଦୁଇଟା ସାର ତାଙ୍କର ଯାଇଛି। ଆଉ ସେକେଣ୍ଡ ହେଲା, ଆମେ ତାଙ୍କୁ ତାଙ୍କର ବାୟୋକେମିକାଲ ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ସେ ଗତକାଲି ରାତିରୁ ସେ ଆସିଛନ୍ତି ଆକ୍ଚୁଆଲି। ତା ପୂର୍ବରୁ ସେ ଜଣେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଥିଲା ଯେଉଁଟାକି ଦେଖାଯାଇଛି ଯେ କ୍ରୋନିକ କିଡ଼ନୀ ଡିଜିଜ୍ ଅଛି ବୋଲି। ଆଉ ବର୍ତ୍ତମାନ ଆମେ ବାୟୋକେମିକାଲ ରିପୋର୍ଟ ସବୁ ଆସିଲା ପରେ ଆମେ ଯାହା କିଛି କରିପାରିବୁ। ଟ୍ରିଟମେଣ୍ଟ କେମିତି ଅଛି? ଟ୍ରିଟମେଣ୍ଟ ଭଲ ଟ୍ରିଟମେଣ୍ଟ ଆମେ କନଜରଭେଟିଭ୍ ୱେରେ ଟ୍ରିଟମେଣ୍ଟ କରୁଛୁ, କାରଣ କ୍ରୋନିକ କିଡ଼ନୀ ଡିଜିଜ୍ ଗୋଟେ କ୍ରୋନିକ ପ୍ରୋସିଡ଼ିଓର, ହଠାତ୍ କି ତ କିଛି ହେଇପାରିବନି, ତେଣୁ ଆମେ ଦେଖିକି ନାହିଁ, ଆମେ ଅପେକ୍ଷା କରୁଛୁ, ଆମେ ତାଙ୍କ ରିପୋର୍ଟସ୍କୁ ଅପେକ୍ଷା କରୁଛୁ। ରିପୋର୍ଟ ଆସିଲା ପରେ ଆମେ ଯାହା ବସିକି ଯାହା ଡିସାଇଡ଼୍ କରିପାରିବୁ। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଅସ୍ଥିର ନାହାନ୍ତି ସେ ସ୍ଥିର। କମଳାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କମଳାଙ୍କ ଚିକିତ୍ସା ସକାଶେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି ସଞ୍ଜୟ ଦାସ କହିଛନ୍ତି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।